କେବେ ମିସ୍ କରିବା ଦରକାର ନାହିଁ। ହୋଲି ଦିନ ହୋଲି ଖେଳିବ ମଜା ମସ୍ତି ସମସ୍ତଙ୍କୁ ଗୋଟେ ଗୋଟେ ସ୍ୱତନ୍ତ୍ର ଥାଏ। ଛୁଟି ମିଳିଛି ମାନେ ଯଦି କଲେଜରୁ ଘରକୁ ଯିବା ପାଇଁ କିନ୍ତୁ ମୋର ବି ଏଠି ଛୁଟି ମିଳିଛି ଯେ ମୁଁ ବି ଦିନେ ବାହାରକୁ ଯାଉଛି ବୁଲିବା ପାଇଁ। ପୁରା ଫାର୍ଷ୍ଟ ଟାଇମ୍ ବୁଲିବାଠୁ ଆହୁରି ଆଜି ବେଶୀ ଟାଇମ୍ ମିଳୁଛି ବୁଲୁଛି। ବହୁତ ମନ ଖୁସିରେ ହାଇଦ୍ରାବାଦ ପହଞ୍ଚିଗଲା ଆମର ଛୁଟି। ସୁର ସ୍ଥାନ ଦେଖିବା ନିଜ ଯିବାକୁ ଦର୍ଶନ ଦୁଃଖ କଷ୍ଟ ଦେଖାରେ ମୁଁ ଆଜି ଯାଉଛି। ମୁଁ ଆପଣଙ୍କୁ ଦେଖାଉଛି ପହଞ୍ଚିଲା ପରେ ଦେଖେଇବି ସେଇଠି ଯାଉଛି ଦେଖିବା ଅଛି। ସେ ମେଳାରେ ବହୁତ ଲୋକ ଯାଉଛି ପହଞ୍ଚିଲେ କହିବି। ଦେଖୁଥିବେ ନିହାତି ମୋ